ଜୟ ଶ୍ରୀରାମ। I Hope ଆପଣ ସବୁ ଭଲରେ ଥିବେ। ଯଦି ଭଲରେ ଥିବେ, କମେଣ୍ଟ କରିବାକୁ ଭୁଲିବେନି। ମୁଁ ଏବେ ଆସିଗଲି ଆଉ ଗୋଟେ ଭିଡ଼ିଓ ନେଇକି। ଆପଣ ଭାବୁଥିବେ ମୁଁ ସଣ୍ଡେ ଦିନ ଅପଲୋଡ଼ କରେ, ଆଜି କେମିତି ସୋମବାର ଅପଲୋଡ଼ କରୁଛି? କାହିଁକି ନା ସଣ୍ଡେରେ ମୁଁ ବାଲିଯାତ୍ରା ବୁଲାବୁଲି କାମ ସାରିକି ଆସୁ ଆସୁ ଡେରି ହେଇଗଲା, ଭିଡ଼ିଓ କରିବାକୁ ଟାଇମ୍ ହେଲାନି। ଯୋଉଠୁ ଶନିବାର ଯାଇଥିଲା, ଆଉ ଭିଡ଼ିଓ କରିପାରିନଥିଲି। ଆଜି ହେଲା ସଣ୍ଡେ, ସଣ୍ଡେରେ ଭିଡ଼ିଓ କରୁଛି। କାଲି ଯେଉଁଟା ପୋଷ୍ଟ କରିବି, ଯେଉଁଟା ଆପଣ ଏବେ ଦେଖୁଛନ୍ତି। ଆଉ ଛାଡ଼, ବେଶୀ ଡେରି କରିବାନି, ଚାଲ ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। Audio Jungle. ଆଉ ଆମେ ଆଜି କଥା ହେଉଛେ ଏମିତି କିଛି କପଲ ତ ଆଜି କହିବିନି, ଆଜି ଗୋଟେ କପଲ ଉପରେ ଭିଡ଼ିଓ ନୁହଁ, ଆମେ କଣ୍ଟ୍ରୋଭର୍ସି ଉପରେ କଥା। କଣ୍ଟ୍ରୋଭର୍ସି ଏମିତି ହେଇଛି କି ଢେଙ୍କାନାଳ ପିଲାମାନେ ସବୁ ତାତିକି ଅଛନ୍ତି। ବାଡ଼େଇବେ କାହାକୁ? ତପି ମିଶ୍ରକୁ। ମାନେ ଗୋଡ଼ ଧରି ଭୁଲ ମାଗିବେ। କ'ଣ କ'ଣ ହେଇଛି ସେ ଟିକେ ଭିଡ଼ିଓ ଦେଖିଦିଅ, ତାପରେ ମୁଁ ଟିକେ କହିବି ଆଉ। ଆପଣ ଓଡିଶାର ଗୋଟେ ଜିଲ୍ଲା, ସେମାନେ ନିଜକୁ ବୋକା ବୋଲି ଡିକ୍ଲାର କରିଦେଇଛନ୍ତି, ଆମେ ବୋକା ଲୋକ ବୋଲି। ଜିଲ୍ଲା ନାଁଟା କହିବି ନାହିଁ, ତାକୁ ଅପମାନିତ ହେବେ। ସେ ଜିଲ୍ଲାର ଗୋଟେ ଲେଟର ତ ନାଇଁ। ଫାର୍ଷ୍ଟ ଲେଟର ଟା କହିଦିଅ। ଢ। ଢେଙ୍କାନାଳ। ମାନେ ଭାଇଙ୍କ କହିବା ମୋଟିଭ ହେଲା, ମାନେ ଓଡ଼ିଶାର କିଛି ଜିଲ୍ଲା ଅଛନ୍ତି, ନିଜକୁ ବୋକା ବୋଲି ଭାବି ଦେଇଛନ୍ତି। ତା ମାନେ କ'ଣ ଢେଙ୍କାନାଳିଆ? କ'ଣ ଭାଇ, ମାନେ ଖାଲି ଢେଙ୍କାନାଳ ବୋକା ଅଛନ୍ତି, ଆଉ କେହି ନାହାନ୍ତି? ତପି ମିଶ୍ର ତ ନିଜେ ଗୋଟେ ବୋକା, ଯିଏ କି ଏପଟ ସେପଟ କଥା କହିକି ଲୋକମାନଙ୍କୁ ମାରୁଛି। ଢ। ଢେଙ୍କାନାଳ। ମୁଁ ନାଁ କହିବି ନାହିଁ। ହଁ, ଢ ଢ ମାନେ କ'ଣ ଢେଙ୍କାନାଳ? ଶଳା, ତୁ ତ ଯେମିତି ବୋକା ଚୋଦା, ଶଳା, ଢ ମାନେ ଯଦି ଢେଙ୍କାନାଳ ହେଇଯାନ୍ତା, ତାହେଲେ ନା ତପି ମିଶ୍ର ହବା କଥା ନୁହଁ, ଚୋପା ମିଶ୍ର ହବା କଥା। ଆଉ ଆଙ୍କ କଥା ମାନଙ୍କ ଶୁଣିକି ଆମ ଢେଙ୍କାନାଳ ପିଲା ସବୁ ମାନେ ରାଗିକି ତା ପୁରା ନିଆଁ ହେଇଗଲେ। କାହିଁକି ନା ଜଣେ ଜଣେ ଜିଲ୍ଲା ଉପରେ କହିବ, ଯିଏ ନାହିଁ ତ ସିଏ ରାଗିବ ନା। କିନ୍ତୁ କହିବାଟା ନଥିଲା ସେ ଜାଗାରେ। ତମେ ଯଦି କାହା ଉପରେ ପର୍ସନାଲ ହେଟ୍ ଅଛି, ତାକୁ ନାଁ ଧରି କହିଥାନ୍ତ। କିନ୍ତୁ ଢେଙ୍କାନାଳ ଢେଙ୍କାନାଳ, ଏଇଟା ଭୁଲ କଥା। ସେ ଆମର ଗୋଟେ ଭିଡ଼ିଓ ଗୋଟେ ଢେଙ୍କାନାଳକୁ ନେଇକିରି ରୋଷ୍ଟିଂ କରି ପକେଇଛନ୍ତି। ଏମିତି ରୋଷ୍ଟିଂ କରିବା ମାନେ କ'ଣ? ସିଏ ଟିକେ ହାଇଲାଇଟ୍ ହେବା ପାଇଁ କ'ଣ ଗୋଟେ ଜିଲ୍ଲାକୁ ଏମିତି ରୋଷ୍ଟିଂ କରି ରଖି ଠିକ କଥା କହିଲେ। ଟିକେ ହାଇଲାଇଟ୍ ହେବେ ବୋଲି କ'ଣ କୋଉ ଜିଲ୍ଲା ଉପରେ ନେଇ କଥା କହିବେ? ନା ଭାଇ, ଏ ଅଧିକାର କାହାକୁ ବି ଦେଇନାହାନ୍ତି। ଟିକେ ହାଇଲାଇଟ୍ ହେବା ପାଇଁ କୋଉ ଜିଲ୍ଲାକୁ ନେଇ କହିବା, ଏଇଟା ଭୁଲ କଥା। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ କଲେକ୍ଟର ଅଫିସ ଆସିଛୁ ଆଉ ଏସ୍ପିଙ୍କ ପାଖକୁ ଯାଇକିରି ଆପ୍ଲିକେସନ ନାଁରେ ବି ଦେଇଛୁ। ଯଦି ନ ଶୁଣନ୍ତି, ୟା ପରେ ଭୟଙ୍କର ସୃଷ୍ଟି ହେବ ତାଙ୍କ ଦୁଇ ଜଣଙ୍କ ନାଁ। ହଁ ଭାଇ, ଏମିତି ଲୋକଙ୍କୁ ତମ ଘରେ ପଶିକି କୁହ। ଆଉ ଆଇନ କାନୁନ କ'ଣ କହିବେ ସେଇଟା ମୁଁ କିଛି ଜାଣିନି, କିନ୍ତୁ ତମେ ଘରେ ପଶିକି କୁହ। କାହିଁକିନା ତମ ରାଜ୍ୟ ବିଷୟରେ ସେ କହିଛି, ତମ ଜିଲ୍ଲା ବିଷୟରେ କହିଛି, ଏଇଟା କେବେ ଛାଡ଼ ନାହିଁ। ଆଉ ସେ ସେଇ ତପି ମିଶ୍ର, ଯିଏକି କ'ଣ ଶିବ ତାଣ୍ଡବ ବୋଲିକି ଜେଲ୍ ଯାଇଥିଲେ, ଭୁଲ ଭାଲ ବୋଲିକି, ସେ ହିଁ କହୁଛି ମୁଁ ହିନ୍ଦୁ ଧର୍ମର ଲୋକ। ସେ ତାଳି ସେଇ ତପି ମିଶ୍ର, ଯିଏ ଆ ତା ସହ ଲାଗିକି ନିଜ ଚ୍ୟାନେଲକୁ ବି ପାଣିରେ ପକେଇଦେଲା। ଭଲ ଘାସ ଚ୍ୟାନେଲ ଚାଲୁଥିଲା, କ'ଣ ଅଧିକ ଗର୍ବ ହେଇଗଲା ଯେ ତା ଚ୍ୟାନେଲ ବି ପଳେଇଲା। ବାସ୍, ଆଜି ଏଇ ଭିଡ଼ିଓକୁ ଏଣ୍ଡ କରିବା। ଆଜି କେମିତି କ'ଣ ଛୋଟ ମୋଟ, ମାନେ ଛୋଟ ଭିଡ଼ିଓ ଥିବ, ବେଶୀ ବଡ଼ ବି ନଥିବ। କାହିଁକିନା ଯେଉଁ ବାଲିଯାତ୍ରା ଯାଇଥିଲେ ବୁଲିବାକୁ, ସେ ଧୂଳି ମାଟିରେ ମୋ ତଣ୍ଟି ପୁରା ଜାମ୍। ଆଉ କ'ଣ କେମିତି ଭଏସ୍ ଶୁଭୁଛି ମୁଁ ଜାଣିନି। ଆଉ କେମିତି କ'ଣ ଲାଗୁଛି ଟିକେ କମେଣ୍ଟରେ କୁହ। ଆଉ ବାସ୍, ଏଇଠୁ ଭିଡ଼ିଓକୁ ଆଜି ଏଣ୍ଡ କରିବା। I Hope ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦେବ। ଆଜି ପାଇଁ ଏତିକି। Till then, take care, bye bye.